ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଆମ ଏ ଭାରତ ଭୂଇଁ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଭେଦଭାବ ଏଠି ନାହିଁ, ଭେଦଭାବ ଏଠି। ଅନ୍ୟ ସଭାପତି ମହୋଦୟ, ସମ୍ମାନନୀୟ ଅତିଥି ବୃନ୍ଦ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ଜ୍ଞାନୀ ଗୁଣୀ ସଜ୍ଜନ ମଣ୍ଡଳୀ ଓ ମୋର ଭାଇ ଓ ଭଉଣୀମାନେ, ଆଜି ହେଉଛି ପବିତ୍ର ସ୍ୱାଧୀନତା ଦିବସ। ଏହି ଦିବସର ମହନୀୟତା ସମ୍ପର୍କରେ, ଏହି ଦିବସର ଆଦର୍ଶ ସମ୍ପର୍କରେ, ଏହି ଦିବସର ବିଶେଷତ୍ୱ ସମ୍ପର୍କରେ ସମ୍ୟକ କିଛି କହିବା ପୂର୍ବରୁ ମୁଁ ପ୍ରଥମେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବି, ସମ୍ମାନ ଜଣେଇବି, ପ୍ରଣାମ ଜଣେଇବି ସେଇ ମହାପୁରୁଷମାନଙ୍କୁ, ସେଇ ମହାମାନବମାନଙ୍କୁ, ସେଇ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ, ଯାହାଙ୍କ ତ୍ୟାଗ, ଯାହାଙ୍କ ବଳିଦାନ, ଯାହାଙ୍କ ପ୍ରଚେଷ୍ଟା ପାଇଁ ଏ ସମଗ୍ର ଭାରତବର୍ଷ ସ୍ୱାଧୀନତା ଲାଭ କରିଥିଲା। ଆପଣମାନେ ଜାଣନ୍ତି, ଇଂରେଜମାନେ ପ୍ରଥମେ ଏ ଭାରତବର୍ଷକୁ ବ୍ୟବସାୟ ବାଣିଜ୍ୟ କରିବାକୁ ଆସୁଥିଲେ। ହେଲେ ଏ ଭାରତବର୍ଷର ଧନ ସମ୍ପତ୍ତି ଐଶ୍ୱର୍ଯ୍ୟ ପ୍ରତି ଲୋଭଗ୍ରସ୍ତ ହୋଇ ଭାରତୀୟମାନଙ୍କର ସରଳତାର ସୁଯୋଗ ନେଇ ଏ ଭାରତବର୍ଷକୁ ଶାସନ କଲେ। ଯେଉଁ ଶାସନରେ ଭାରତୀୟମାନଙ୍କୁ ଦେଉଥିଲେ ଅକଥନୀୟ ଅତ୍ୟାଚାର, ସେମାନଙ୍କ ପ୍ରତି ଯେଉଁ ଅତ୍ୟାଚାର କରୁଥିଲେ ତାହା ଅସହ୍ୟ ଥିଲା। ଭାରତୀୟମାନଙ୍କୁ କ୍ରୀତଦାସ ଭାବରେ ବ୍ୟବହାର କରୁଥିଲେ। ସହିବାର ସୀମା ଟପିଗଲା। ଏକଜୁଟ ହେଲେ ଭାରତବାସୀ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ, ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ସମଗ୍ର ଭାରତବାସୀ ଶକ୍ତିଶାଳୀ ଇଂରେଜମାନଙ୍କ ବିରୁଦ୍ଧରେ ଆରମ୍ଭ କଲେ ସ୍ୱାଧୀନତା ସଂଗ୍ରାମ। ଅହିଂସା ମାର୍ଗରେ ଗାନ୍ଧୀ ମହାତ୍ମା ମହାସଂଗ୍ରାମ କଲେ। ଇଂରେଜମାନଙ୍କୁ ଦେଶୁ ତଡ଼ି ଦେଇ ଭାରତ ସ୍ୱାଧୀନ କଲେ, ଭାରତ ସ୍ୱାଧୀନ କଲେ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ସତ୍ୟ, ଶାନ୍ତି, ଅହିଂସା ମାର୍ଗର ଲଢ଼େଇ ଆଗରେ ଶେଷରେ ହାର ମାନିଲା ଇଂରେଜର ଶକ୍ତିଶାଳୀ ସୈନ୍ୟବାହିନୀ। ସମଗ୍ର ଭାରତବର୍ଷରୁ ସମ୍ପୂର୍ଣ୍ଣ ଭାବେ ଇଂରେଜମାନେ ଏ ଦେଶ ଛାଡ଼ି ତାଙ୍କ ନିଜ ଦେଶକୁ ଚାଲିଗଲେ। ସ୍ୱାଧୀନ ହେଲା ଭାରତବର୍ଷ। ଭାରତର ଚାରିଆଡ଼େ ଫରଫର ହେଇ ଉଡ଼ିଲା ଏଇ ତ୍ରିରଙ୍ଗା ଧ୍ୱଜା। ତାହା ଥିଲା 1947 ମସିହା ଅଗଷ୍ଟ 15 ତାରିଖ, ଯାହାକି ସମଗ୍ର ଭାରତବାସୀଙ୍କ ପାଇଁ ଚିରସ୍ମରଣୀୟ। ଏବେ ସ୍ୱାଧୀନ ଭାରତବର୍ଷ ସମଗ୍ର ବିଶ୍ୱରେ ଏକ ପ୍ରଗତିଶୀଳ, ସମୃଦ୍ଧିଶାଳୀ, ଶକ୍ତିଶାଳୀ ରାଷ୍ଟ୍ର ଭାବେ ଗଣା ହେଉଛି। କିନ୍ତୁ ଗାନ୍ଧିଜୀ ଯେଉଁ ସ୍ୱପ୍ନ ଦେଖିଥିଲେ, ଏକ ନିଶାମୁକ୍ତ ଭାରତବର୍ଷର ସ୍ୱପ୍ନ, ସ୍ୱଚ୍ଛ ଭାରତର ସ୍ୱପ୍ନ, ପୂର୍ଣ୍ଣ ସ୍ୱାକ୍ଷରତାର ସ୍ୱପ୍ନ, ଆମେ 100% ସଫଳ ହେଇନାହାନ୍ତି। ଆମେ ସମସ୍ତଙ୍କୁ ଉଦ୍ୟମ କରିବାକୁ ପଡ଼ିବ, ସୁକର୍ମ କରିବାକୁ ପଡ଼ିବ, ଯାହାଫଳରେ ଆମେ ଏକ ପ୍ରଗତିଶୀଳ ସମୃଦ୍ଧିଶାଳୀ ଭାରତବର୍ଷ ଗଠନ କରିପାରିବା ଆଉ ଶାନ୍ତି ପାଇବ ଗାନ୍ଧିଜୀଙ୍କର, ସୁଭାଷ ଚନ୍ଦ୍ର ବୋଷଙ୍କର, ଉତ୍କଳମଣି ଗୋପବନ୍ଧୁ ଦାସଙ୍କର, ସବୁ ସ୍ୱାଧୀନତା ସଂଗ୍ରାମୀଙ୍କର ଅମର ଆତ୍ମା। ଜାଗରେ ଜାଗରେ ଭଉଣୀ ଭାଇ, ଆମ ଦେଶର ଉନ୍ନତି ପାଇଁ ଉଦ୍ୟମ କରିବା, ସୁକର୍ମ କରିବା, ମନ ପ୍ରାଣ ସବୁ ଦେଇ, ମନ ପ୍ରାଣ ସବୁ ଦେଇ। ମୁଁ ଏତିକି କହି ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।